ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ। ପ୍ରତିଦିନ ଆଜି ଯାହା ଆମେ ରିଭ୍ୟୁ କରୁଥିଲୁ, ଇଏ ଆମ ପାଇଁ ଗୋଟେ ଅତି ସୌଭାଗ୍ୟର କଥା। ଏତେ କମ୍ ଦିନ ଭିତରେ ଆମେ ସେପ୍ଟେମ୍ବର 17ରେ ଲଞ୍ଚ କଲୁ, ପାଖାପାଖି ଅକ୍ଟୋବର 17 ହେଇନି ଆମେ କୋଟିଏ ପାର ହେଇଗଲୁ। ଯେଉଁ ଅପେକ୍ଷା ଥିଲା ଆମର ଯେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବୁ, ଆଜି ଆମେ କିଛି ଟେକ୍ନିକାଲ କମି ଥାଇପାରେ, ଯେଉଁମାନେ ଫର୍ମ ପକେଇଛନ୍ତି କାହାର OTP ଅଛି, କାହାର MPCI ର ହେଇନି, କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ କନେକ୍ଟ ହବା ଇଏ ନିଜ ଭିତରେ ଗୋଟେ ଇତିହାସ। ଆସନ୍ତା 9 ତାରିଖରେ ଆମେ ସବୁଠୁ ଅଧିକ ଏଥର ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବୁ। ମୁଁ ଭାବୁଛି ଏଥର ଆଜି ଯାହା ଆମେ ସମୀକ୍ଷା କରୁଥିଲୁ, ପ୍ରତିଦିନ 30,000 ମହିଳା ସୁଭଦ୍ରା ଆପ୍ଲିକେସନ ଫର୍ମ ଜରିଆରେ ଯୋଡ଼ି ହେଉଛନ୍ତି ଏବଂ ଆଗକୁ ଯଦି ହୁଏତ କମ୍ ହେଇପାରେ, କାରଣ ଆମେ କୋଟିଏ ପାଖାପାଖି ଯେତେବେଳେ ନେଇ ଆସିଲାଣୁ, କିନ୍ତୁ ସୁଭଦ୍ରାକୁ ଯେଉଁଭଳି ଢଙ୍ଗରେ ସାଧାରଣ ଘରର ମହିଳାମାନେ ଗ୍ରହଣ କରିଛନ୍ତି, ଇଏ ଯୋଜନାକୁ ତାଙ୍କର ସମୃଦ୍ଧିର ଏକ କାରଣ ହେବ ବୋଲି ଯେଭଳି ଭାବେ ଆବେଗ ଦେଖିଛନ୍ତି, ଆମେ ଓଡ଼ିଶାର ସମସ୍ତ ମହିଳା ସମାଜ ପାଖେ ଋଣୀ କି ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଟାର୍ଗେଟ ପୂର୍ବରୁ ପହଞ୍ଚେଇବା। କାରଣ ଏଇଠି କେହି କରେଇଦେଲେନି, ଲୋକ ନିଜେ ଆସି ରେଜିଷ୍ଟ୍ରେସନ କଲେ। ତେଣୁ ଏଇଟା ଆଉ ଘରେ ଘରେ ସୁଭଦ୍ରା ଏକ ସ୍ଲୋଗାନ ତ ଆମ ପାଇଁ ଥିଲା, କିନ୍ତୁ ଏତେ ଜଲ୍ଦି ଆମେ ଘରେ ଘରେ ପହଞ୍ଚିଯିବୁ, ଏଇଟା ରିଏଲି ଗୋଟେ ବହୁତ ଭାବାବେଗର କଥା। ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ। ପେଣ୍ଡିଂ ତ ଅଛି, ହବ ତ ନିଶ୍ଚୟ, କାରଣ ସ୍ୱୟଂ ସହାୟିକା ଗୋଷ୍ଠୀ ଓଡ଼ିଶାରେ 70 ଲକ୍ଷ ମା ମାନେ ଏକଜୁଟ ହେଇ ଅଛନ୍ତି। ମୋଦିଜୀ ଆହ୍ୱାନ କରିଛନ୍ତି ଲକ୍ଷପତି ଦିଦି କରିବା ପାଇଁ, କିନ୍ତୁ ସୁଭଦ୍ରା ଗୋଟେ ଇଣ୍ଡିଭିଜୁଆଲିଷ୍ଟିକ ଆପ୍ରୋଚ। ଓଡ଼ିଶାରେ କେହି କେବେ ଏତେ ବ୍ୟକ୍ତିଗତ ଭାବେ ଏତିକି ବ୍ୟକ୍ତିଙ୍କ ପାଖେ ପହଞ୍ଚିବା ଇଏ ଗୋଟେ ଇତିହାସ। ମୁଁ ଭାବୁଛି ଅଲଗା ଯୋଉଠି ବି ଦେଇଛନ୍ତି ପରିବାରରୁ ଜଣକୁ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ପରିବାରରେ ହିତାଧିକାରୀ ଯେଉଁମାନେ ଏଲିଜିବୁଲ ଆମେ ସମସ୍ତଙ୍କୁ ଦେଇଛୁ। ତେଣୁ ମୁଁ ଭାବୁଛି ସୁଭଦ୍ରା ଆଗକୁ ମହିଳା ସମୃଦ୍ଧିର ବଡ଼ ଇତିହାସ ଲେଖିବ।